ଜୁଲାଇ ଯନ୍ତ୍ରଣା ପରେ ଅଗଷ୍ଟ ଆଶା। ଆସନ୍ତା ମାସରୁ ହ୍ରାସ ହେବ ମହାମାରୀ କରୋନାର କୋପ, ସୁଧୁରିବ ରାଜ୍ୟରେ ସ୍ଥିତି, ଏମିତି କିଛି ଆକଳନ କରିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ। ତେବେ ବର୍ତ୍ତମାନ ସମୟରେ ପ୍ରତିଦିନ 12,000 ଟେଷ୍ଟ ହେଉଛି, ହେଲେ ଅଗଷ୍ଟ ମାସରେ ଦୈନିକ 20,000 ସାମ୍ପଲ ଟେଷ୍ଟ କରାଯିବ। ଆର୍ଟିପିସିଆର୍ ଟେଷ୍ଟ 8,000 ଏବଂ ବାକି ଆଣ୍ଟିଜେନ୍ ଓ ଟ୍ରୁନାଟ୍ ଟେଷ୍ଟ ହେବ। ରାଜ୍ୟରେ ଆଣ୍ଟିଜେନ୍ କିଟ୍ର କୌଣସି ଅଭାବ ନାହିଁ। ପ୍ରତି ଜିଲ୍ଲାରେ 3,000-4,000 ଆଣ୍ଟିଜେନ୍ କିଟ୍ ଷ୍ଟକ୍ ରହିଛି। ଲକ୍ଡାଉନ୍ ଯୋଗୁଁ ଅଧିକରୁ ଅଧିକ ରୋଗୀଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖାଗଲା। ରାଜ୍ୟରେ କରୋନା ସ୍ଥିତି ସ୍ଥିର ରହିଛି। ବଢ଼ୁଥିବା ଜିଲ୍ଲାଗୁଡ଼ିକରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଅଗଷ୍ଟରେ ସଂଖ୍ୟା କମିବ ବୋଲି ଆଶା ରହିଛି। ନାଇଁ, ଆମର ଯେଉଁ ଆଗରୁ 12,000 ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଥିଲା, ଏ ଅଗଷ୍ଟ ମାସରୁ ଏଇଟା ଡିସାଇଡ଼ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000 ଆର୍ଟିପିସିଆର୍ ଟେଷ୍ଟ 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା ଟ୍ରୁନେଟ୍ ଗୁଡ଼ା ହେଉଛି ସେଗୁଡ଼ା କରାଯିବ। ତେଣୁ ଏଇଟା ମେଜର୍ ଆମର ଏଇ ଅଗଷ୍ଟ ମାସରେ 20,000କୁ ପର୍ ଡେ 20,000 ଟେଷ୍ଟିଂ କରାଯିବ ବୋଲି ସେଇଟା ଡିସାଇଡ଼ କରାଯାଇଛି। ମାର୍ଚ୍ଚ 16 ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ସଂଖ୍ୟା 31,877 ପହଞ୍ଚିଲାଣି। ଆଉ ଏହି ଆକ୍ରାନ୍ତଙ୍କ ଅଭିବୃଦ୍ଧିରେ ଜୁଲାଇ ମାସ ସବୁ ରେକର୍ଡ ଭାଙ୍ଗି ଦେଇଛି, କାରଣ ମାର୍ଚ୍ଚରୁ ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ ମାତ୍ର 7,065 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା ଏବଂ 3.5 ମାସ ଭିତରେ କେବଳ 25 ମୁଣ୍ଡ ନେଇଥିଲା କରୋନା। କିନ୍ତୁ ଜୁଲାଇ ମାସରେ ଯେମିତି ଭାଇରସର ଭୋକ ବଢ଼ିଗଲା, ଗୋଟିଏ ମାସ ଭିତରେ ହିଁ 24,812 ଜଣ COVID-19 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ କରୋନା ସଂକ୍ରମଣ ଯୋଗୁଁ ଚଳିତ ମାସ 152 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅଗଷ୍ଟ 18।